ମାନେ ଜୟ ଜଗନ୍ନାଥ ୱେଲକମ୍ ଟୁ ମାଇ ଚ୍ୟାନେଲ ଟେକ୍ ସୁରିୟା। ତ ଆଜି ବି ପ୍ରଧାନମନ୍ତ୍ରୀ ଆବାସ ସର୍ଭେ ଯୋଜନାରେ କିଛି ଆପଣଙ୍କୁ ଅପଡେଟ୍ ଦେବି। ତ ବିଜୁ ପକ୍କା ଘର ବି ଯୋଉ ଯୋଜନା ଆରମ୍ଭ ହେଇଥିଲା, ତ ସେ ଯୋଜନା ଲିଭାଯାଇ ବର୍ତ୍ତମାନ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏକ ପ୍ରକାର ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ସର୍ଭେ ଆରମ୍ଭ କରିବେ କି ନିଷ୍ପତ୍ତି ନେଇଛନ୍ତି। ତ ପୁରା ଭିଡ଼ିଓ ମଧ୍ୟରେ ଆମକୁ ଜଣେଇବି ତ ଯୋଉ ପ୍ରଧାନମନ୍ତ୍ରୀ ଘର ଯୋଜନା କିଭଳି ଭାବରେ ଆପଣଙ୍କୁ ମିଳିବ, ତ କୋଉ ତାରିଖରେ ଏହାର ସର୍ଭେ ଚାଲିବ, ତ ସର୍ଭେ ଚାଲିଲା ପରେ ଆପଣ କିଭଳି ଭାବରେ ଏହାର ଫାଇଦା ଆପଣ ଉଠାଇ ପାରିବେ, ତ ଭିଡ଼ିଓ ମଧ୍ୟରେ ଇନଫର୍ମେସନ ମୁଁ ଦେବି। ତ ଭିଡ଼ିଓ ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଓ ଚ୍ୟାନେଲ ଆପଣ ନୂଆ ଅଛନ୍ତି ଚ୍ୟାନେଲ ସବସ୍କ୍ରାଇବ କରିଦିଅନ୍ତୁ। ତ ଚାଲନ୍ତୁ ଆଜି ଟିକେ ଖବର କରିବା। ଦେଖନ୍ତୁ, ଆରମ୍ଭ ହେବ ପ୍ରଧାନମନ୍ତ୍ରୀ ଆବାସ ସର୍ଭେ। ତ ପ୍ରଧାନମନ୍ତ୍ରୀ ଏକ ପ୍ରକାର ଯୋଉ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଏକ ସର୍ଭେ ଆରମ୍ଭ ହେଇଯିବ। ତ ଏଇ ଦିନଠୁ ଯୋଗ୍ୟତା ମାନଦଣ୍ଡ ପଳେଇବେ ସରକାର। ତ ସର୍ଭେ କୋଉ ଦିନଠୁ ଆରମ୍ଭ ନିଜ ଦେଖନ୍ତୁ, ଜାନୁଆରୀ 24 ରାଜ୍ୟରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା PMAY ପାଇଁ ସର୍ଭେ ଆରମ୍ଭ କରିବେ ବୋଲି ପଞ୍ଚାୟତ ରାଜ୍ୟମନ୍ତ୍ରୀ ରବି ନାରାୟଣ ନାୟକ କହିଛନ୍ତି। ତ ଯେ PMAY ଯେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ସର୍ଭେ ଆରମ୍ଭ କରି ଯୋଉମାନଙ୍କୁ ଯୋଗ୍ୟତାକାରୀ ଯେମାନେ ଏଇ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଯୋଗ୍ୟତାକାରୀ ସେମାନଙ୍କ ପାଇଁ ଏକ ସର୍ଭେ ଚାଲିବ। ତ ସେଇ ସର୍ଭେ ଚାଲିବା ପାଇଁ ପଞ୍ଚାୟତ ରାଜ୍ୟମନ୍ତ୍ରୀ ରବି ନାରାୟଣ ନାୟକ କହିଛନ୍ତି ଯେ ସର୍ଭେ ପାଇଁ ଏଇ ଦିନ ସରକାର ଏକ ପୋର୍ଟାଲ ଆରମ୍ଭ କରିବେ ଓ ସୁଲଭ ଆବାସ ଯୋଜନା ହିତାଧିକାରୀଙ୍କୁ ଚିହ୍ନିବା ପାଇଁ ଏହି ସର୍ଭେ 1.5 ରୁ 2 ମାସ ପର୍ଯ୍ୟନ୍ତ 1.5 ମାସରୁ 2 ମାସ ପର୍ଯ୍ୟନ୍ତ ଏହି ସର୍ଭେ ଚାଲିବ। ତ ସର୍ଭେ ଚାଲିବା ପରେ ଯୋଉମାନେ ବି ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପାଇଁ ଯୋଗ୍ୟତାକାରୀ ସେମାନଙ୍କୁ ବି ଏକ ପ୍ରକାର ସର୍ଭେ ଚାଲିବା ପରେ ଲିଷ୍ଟ ଆସିବ। ତ ଲୋକମାନେ ପଞ୍ଚାୟତ ଦେଖନ୍ତୁ, ଲୋକମାନେ ପଞ୍ଚାୟତ କାର୍ଯ୍ୟରେ ଅଫଲାଇନ୍ ଓ ପୋର୍ଟାଲ ମାଧ୍ୟମରେ ଅନଲାଇନ୍ ଆବେଦନ କରିପାରିବେ ବୋଲି ମନ୍ତ୍ରୀ କହିଛନ୍ତି ଓ ଆବେଦନ ପ୍ରକ୍ରିୟା ବିଷୟରେ ଲୋକଙ୍କୁ ସୂଚନା ଦେବା ପାଇଁ ପଞ୍ଚାୟତ ରାଜ ବିଭାଗ ପଞ୍ଚାୟତ ସ୍ତରରେ ସଚେତନ ବୈଠକ କରାଯିବ ଓ ସେ କହିଛନ୍ତି କେନ୍ଦ୍ର ସରକାର PMAY ଅଧୀନରେ ବାସଗୃହର ସଂଖ୍ୟାରେ 2 କୋଟିରୁ 3 କୋଟିରୁ ବୃଦ୍ଧି କରାଯାଇଛି। ତ ଯୋଉ PM ର ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ପ୍ରାୟ 2 କୋଟିରୁ 3 କୋଟି ମାନେ ଲୋକ ଏହାର ଉପକୃତ ହେବେ ବୋଲି ମନ୍ତ୍ରୀ କହିଛନ୍ତି। ତ ନାୟକ ଆହୁରି କହିଛନ୍ତି କେନ୍ଦ୍ର ସରକାର ଯୋଜନା ପାଇଁ ଯୋଗ୍ୟତା ମାନଦଣ୍ଡର ପରିବର୍ତ୍ତନ ଆଣିଛନ୍ତି। ଏଣୁ ମୋଟରସାଇକେଲ କିମ୍ବା ରିଫ୍ରିଜରେଟର ଥିବା ଲୋକମାନଙ୍କ ପାଇଁ ଆବେଦନ ବି କରିପାରିବେ। ଯୋଗ୍ୟତା ପାଇଁ ବାର୍ଷିକ ଆୟ ସୀମା 15,000 ଟଙ୍କାର ବୃଦ୍ଧି କରାଯାଇଛି। ତ ଏଥିପାଇଁ ଦେଖନ୍ତୁ, ଯେଉଁମାନେ ବର୍ଷିକ ଆୟ 15,000 ଟଙ୍କାର ବୃଦ୍ଧି କରିଛି ସେମାନଙ୍କୁ ବି ଏଇ ଯୋଉ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଆପ୍ଲାଏ କରିପାରିବେ। ଯେଉଁମାନଙ୍କ ପାଖରେ ମୋଟରସାଇକେଲ କିମ୍ବା ଫ୍ରିଜ ବା ରେଫ୍ରିଜରେଟର ସେମାନେ ବି ଏଇ ପ୍ରକାର ଆବେଦନ କରିପାରିବେ। ତ ପିତାମାତା ଠାରୁ ଅଲଗା ରହୁଥିବା ପୁଅମାନେ ଓ ସ୍ୱାମୀଙ୍କ ଠାରୁ ଅଲଗା ରହୁଥିବା ମହିଳାମାନେ ପୃଥକ ଆବେଦନ ବି କରିପାରିବେ। ତେବେ ଯେଉଁମାନେ ପୂର୍ବରୁ ଆବେଦନ କରିଥିଲେ କିନ୍ତୁ ଏପର୍ଯ୍ୟନ୍ତ ଘର ପାଇନାହାନ୍ତି, ତ ଅପେକ୍ଷା କରନ୍ତୁ ସେମାନଙ୍କୁ ନୂତନ ଆବେଦନ ଦାଖଲ କରିବେ ବୋଲି ନାୟକ ବି କହିଛନ୍ତି। ତ ଯୋଉମାନେ ଏ ପର୍ଯ୍ୟନ୍ତ ବି ପାଇନାହାନ୍ତି ସେମାନଙ୍କୁ ଆମର ମନ୍ତ୍ରୀ ରବି ନାୟକ କହିଛନ୍ତି ଯୋଉମାନେ ବି ପୂର୍ବରୁ ଆବେଦନ କରିଥିଲେ ଏବେ ବି ମଧ୍ୟ ପାଇନାହାନ୍ତି ସେମାନେ ପୁନର୍ବାର ପୋର୍ଟାଲରେ ଯାଇକି ଆବେଦନ କରିବେ। ଆବେଦନ କଲା ପରେ ଆପଣଙ୍କୁ ପୁନର୍ବାର ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ସାମିଲ କରିଦେବ। ତ ଏହି ସର୍ଭେ ଚାଲିବା ପରେ ପ୍ରାୟ 2 ରୁ 3 କୋଟି ଲୋକ ଏଥିରେ ପୁଣି ଏହାର ଲାଭ ଉଠାଇବେ ବୋଲି ଆମର ମନ୍ତ୍ରୀ କହିଛନ୍ତି। ତ ସାଙ୍ଗମାନେ ଆଜି ପ୍ରଧାନମନ୍ତ୍ରୀଙ୍କ ଯୋଉ ଆବାସ ଯୋଜନା କିଛି ଆପଣଙ୍କୁ ଅପଡେଟ୍ ଜଣେଇଲି। ତ ଭିଡ଼ିଓ ପସନ୍ଦ ଲାଇକ୍ କରିଦିଅନ୍ତୁ। ତ ଆଜି ପାଇଁ ରହୁଛି, ଜୟ ଜଗନ୍ନାଥ।